ଆପଣମାନେ ସମସ୍ତେ ଜାଣିଛନ୍ତି ପୂର୍ବ ବର୍ଷ ବୋଲି ଚଳିତ ବର୍ଷ ମଧ୍ୟ ଯେଉଁ ବିଜୁ ଜନତା ଦଳର ଜନସମ୍ପର୍କ ଅଭିଯାନ ପଦଯାତ୍ରା କାର୍ଯ୍ୟକ୍ରମ ଏକାମ୍ବ ନିର୍ବାଚନ ମଣ୍ଡଳୀରୁ ଏଥର ମଧ୍ୟ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତା'ର ଶୁଭାରମ୍ଭ କରିଥିଲେ ଏବଂ ଚଳିତ ବର୍ଷ ଏହା 57 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମରେ 57 ନମ୍ବର ୱାର୍ଡ଼ରେ ଏହି ସମାବେଶ ଅନୁଷ୍ଠିତ ହେଉଛି ଏବଂ କେବଳ ସେତିକି ନୁହେଁ, ଏହି ପାର୍ଶ୍ୱବର୍ତ୍ତୀ ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି 57, 54, 44 55, 58 ଛଡ଼ା ଅନ୍ୟାନ୍ୟ ୱାର୍ଡ଼ରୁ ଏକାମ ନିର୍ବାଚନର ସମସ୍ତ ୱାର୍ଡ଼ରୁ ଏଠି ବିଜୁ ଜନତା ଦଳର କର୍ମୀ, ବିଜୁ ପ୍ରେମୀ ଏବଂ ଆଗଧାଡ଼ିର ନେତୃବୃନ୍ଦ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ସେହିଭଳି ସମସ୍ତ କର୍ମୀ, ନେତୃବୃନ୍ଦ ଏବଂ ମଧ୍ୟ ନିର୍ବାଚନ ସମସ୍ତେ ଏଥିରେ ସାମିଲ ହେବେ। ମାନ୍ୟବର ବିଧାୟକ ମଧ୍ୟ ଶ୍ରୀ ଅନ୍ତନାରାୟଣ ଜେନା, ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ନାଉତ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ସମସ୍ତ କର୍ପୋରେଟର ଭାଇମାନେ, ବିଭିନ୍ନ ପଞ୍ଚାୟତ ଯେଉଁ ଆମର ରହିଛି 2 ନିର୍ବାଚନ ମଣ୍ଡଳୀରେ 11 ପଞ୍ଚାୟତ, ତା'ର ମଧ୍ୟ ସରପଞ୍ଚ ସମୀକ୍ଷକ ଯେଉଁମାନେ ଏବଂ ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି ଦଳୀୟ ଇଏରେ ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ଉଦ୍ଦେଶ୍ୟ ହେଲା ଯେ ଆମର ନେତା ମାନ୍ୟବର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବିକାଶର ଆଭିମୁଖ୍ୟ ଯାହା ବରିଷ୍ଠ ଉପସଭାପତି ଶ୍ରୀ ମିଶ୍ର କହିଲେ ସେହା ହିଁ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ବଡ଼ କଥା ହେଲା ଯେ ଚଳିତ ବର୍ଷ ଭୁବନେଶ୍ୱର ସହରରେ, ଖାଲି ଭୁବନେଶ୍ୱର ସହର ଭିତରେ ସୀମାବଦ୍ଧ ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁ ଜାଗା ମିଶନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଯାହା ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଏଇ 51 ନିର୍ବାଚନ ମଣ୍ଡଳୀ ସମେତ ଅନ୍ୟ ବାକି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇ ଜାଗା ମିଶନ ଭୂମି ପ୍ରମାଣପତ୍ର ବଣ୍ଟା ଯାଇଛି ଏବଂ ଇଏ ଗୋଟେ ବହୁ ଦିନରୁ ଆମର ପ୍ରତିଶ୍ରୁତି ଥିଲା ଆମର ଯେଉଁ ବିଜୁ ଆଦର୍ଶ କଲୋନୀରେ ରହୁଥିବା ବାସିନ୍ଦାମାନଙ୍କୁ। ଏହା ଛଡ଼ା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଅନ୍ୟାନ୍ୟ ଯେତେକ ବିକାଶମୂଳକ ଯୋଜନା ହେଉ, ତାକୁ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଅଭିଯାନରେ ଲୋକଙ୍କ ପାଖରେ ପହଞ୍ଚିବା ମଧ୍ୟ ଆମର ଆଭିମୁଖ୍ୟ, ଆମର ଉଦ୍ଦେଶ୍ୟ ରହିବ। ଆଉ 51 ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି ଅନେକ ବିକାଶମୂଳକ କାର୍ଯ୍ୟରେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ଖୁବ୍ ଶୀଘ୍ର ଆର ମାସରେ, ଅକ୍ଟୋବର ମାସରେ, ଏହି ମାସରେ ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ଭୁବନେଶ୍ୱର ଯେଉଁ ଆମର 51 ନିର୍ବାଚନ ମଣ୍ଡଳୀ ଯେଉଁ 6 ପଞ୍ଚାୟତ ରହିଛି ସେଥିରେ ଖୁବ୍ ଶୀଘ୍ର ତା'ର ଲୋକାର୍ପଣ, ତା'ର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସଦାବେଳେ ଲିଙ୍ଗରାଜ ଯେଉଁ ପ୍ରକଳ୍ପ ଆମେ ଜାଣିଛେ, ଆପଣ ଜାଣିଛନ୍ତି, ତା'ର ମଧ୍ୟ ଏବେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ହୁଏତ ସପ୍ତାହ ଭିତରେ ଆରମ୍ଭ ହୋଇଯାଇପାରେ। ଏବଂ ଏହିସବୁକୁ ଦୃଷ୍ଟିରେ ରଖି ପୁଣି ସମ୍ପର୍କର ସେତୁ ଯୋଡ଼ିବା, ତାକୁ ଦୃଢ଼ୀଭୂତ କରିବା, କାହା ସହିତ ଜନସାଧାରଣଙ୍କ ସହିତ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଏବଂ ଆଗଧାଡ଼ି ନେତା ସମ୍ପର୍କର ସେତୁକୁ ସୁଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ଭିତରେ କ'ଣ ସବୁ ଜାଗାରେ ପହଞ୍ଚିପାରିବେ ନା? 2-11 ଭିତରେ ଆମେ ସୀମାବଦ୍ଧ ନୁହେଁ। ଆମ ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ସଭାପତି, ତାକୁ ମଧ୍ୟ ପରବର୍ତ୍ତୀ 11 ପରେ ମଧ୍ୟ ସେହି କାର୍ଯ୍ୟକ୍ରମ ଯେତେବେଳେ ପାର୍ବଣ ପଡ଼ୁଛି ସେଠି ତାକୁ ସେହି ସମୟ ତାକୁ ବାହାର ଦେଇ ତାକୁ ମଧ୍ୟ ଆଗାମୀ ଦିନରେ ଡିସେମ୍ବର ପର୍ଯ୍ୟନ୍ତ ଚଲେଇ ରଖିବା ପାଇଁ ଏବଂ ପରବର୍ତ୍ତୀ କାଳରେ ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ଚଲେଇ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, ହୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର 1 ଆଡଭର୍ଟାଇଜମେଣ୍ଟ ଏଜେନ୍ସି।
ରେଡିଓ ପାର୍ଟନର।